ତ 2 ଦିନର ଲଗାତାର ବର୍ଷା ପରେ ଆଜି ଟିକେ କଅଁଳିଆ ଖରା ଦେଇଛି ଆଉ ଏ ଖରା ଦେଖିକି ମନ ପୁରା ଖୁସି ଅଛି। ତେଣୁ ଯେତେ ସବୁ ଲୁଗା ଥିଲା, ଆଣି ଛାତ ସାରା ମୁଁ ମେଲେଇ ଦେଇଛି। ଟିକେ ସମୟ ଖରାରେ ବସି ଯିବା ଲଞ୍ଚରେ, ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଉ ଏଇଠି ମୁଁ ଚାଲିଲି ଲଞ୍ଚ ତିଆରି କରିବା ପାଇଁ। ତ ଗୋଟେ ଥାଳିରେ ସବୁ ଯାହା ସବୁ ଲଞ୍ଚ ମୁଁ କରି ବନେଇବି, ସବୁ କାଟି କୁଟି ସଫା କରିକି ନେଇ ନେଇଛି। ତାପରେ ରୋଷେଇ କରିବା ପାଇଁ ସୁବିଧା ହେବ। ଏଇଠି ୟା ଭିତରେ ପୋଟଳ ଆଳୁ କଷା ମୋର ହେଇସାରିଲାଣି, କୁନ୍ଦୁରି ଆଳୁକୁ ମଧ୍ୟ ଭାଜି ଦେଇଛି ଆଉ ଡାଲି କରିଛି, ମୁଗ ଡାଲି ଆଉ ଆମ୍ବ ଚଟଣି କରିଛି। ଆମ୍ବ ଚଟଣିରେ ଶୁଖିଲା ଲଙ୍କା ଟିକେ ଦେଇ ଦେଇଛି ଅଧିକା, ତେଣୁ ତା'ର କଲର୍ ଏମିତି ହେଇଯାଇଛି। ତ ଲଞ୍ଚ ତିଆରି ସରିଲା ପରେ ଆମେ ଏଠି ବାପା, ମା, ଛୁଆ ଚାରିଜଣ ବସିଯାଇଛୁ ଖାଇବା ପାଇଁ। ଏଠି ତିନିଟା ଥାଳି ଅଛି, ଯେହେତୁ ଆମର କ୍ୟାମେରାମ୍ୟାନ୍ ବାପୁ ମୋ ସହିତ ବସେ ଖାଇବା ପାଇଁ, ତେଣୁ ଆମେ ତିନିଟା ଥାଳିରେ ନେଇ ନେଇଛୁ। ଲଞ୍ଚ କରିସାରିଲା ପରେ ଏମାନଙ୍କ ଆଖିରେ ତ ଟିକେ ନିଦ ନାହିଁ। ଏମାନେ ସବୁ ଚିତ୍ରଶିଳ୍ପୀ ହେଇକି ବସିଯାଇଛନ୍ତି, ଚିତ୍ରକର ହେଇ ସବୁ। ଏମାନେ ଦୁଇ ଭାଇ ଚିତ୍ର କରୁଛନ୍ତି, ମୁଁ ଏ ସମୟ ଟିକେ ଗଡ଼ବଡ଼ ହେଇଯାଏ। ମୁଁ ଉଠିଲା ବେଳକୁ ଏମାନଙ୍କର ଚିତ୍ର କମ୍ପ୍ଲିଟ୍ ହେଇଛି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କ ଚିତ୍ର। ତ ୟା ଭିତରେ ସନ୍ଧ୍ୟା ହେଇଯାଇଥିଲା। ମୁଁ ଟିଫିନ୍ କିଛି ବନେଇ ନାହିଁ। ତ ଏଠି ହଜବେଣ୍ଡ ନେଇ ଆସିଛନ୍ତି ସମୋସା ଚାଟ୍ ବା ସିଙ୍ଗଡ଼ା ଚାଟ୍। ଏଠି ଆଣିଲା ପରେ ଆମେ ମା ପୁଅ ପୁରା ତାକୁ ଖାଇଦେଲୁ ଆଉ ମନ ଶାନ୍ତି କରିଦେଇକି ତାପରେ ଚାଲିଲି ଡିନର୍ ପ୍ରିପାରେସନ୍ ପାଇଁ। ଡିନର୍ରେ ଆଜି ହେବ ରୁଟି ଆଉ ମଟର ଆଳୁ ତରକାରୀ। ତ ଏଇଠି ରୁଟି ପାଇଁ ରୁଟି ମୁଁ ବେଲି ନେଉଛି, ତାପରେ ଯିବି ମଟର ଆଳୁ ତରକାରୀ କରିବା ପାଇଁ। ତ ମଟର ଆଳୁ ତରକାରୀକି ମୁଁ ତ ଡାଇରେକ୍ଟ ପ୍ରେସର୍ ହିଁ କରେ। ତାକୁ ଆଉ ସିଝେଇକି ଆଉ ଥରେ ବଘାରେନି, ଏକାଥରେ ପ୍ରେସର୍ କରିଦିଏ। ବେଳେବେଳେ ସେମିତି କରେ, କିନ୍ତୁ ଆଉ ଟାଇମ୍ ନଥିଲେ, ସାଙ୍ଗେ ସାଙ୍ଗେ ଯଦି କରିବାର ଥାଏ, ମୁଁ ଏମିତି ଡାଇରେକ୍ଟ ପ୍ରେସର୍ରେ ହିଁ ମସଲା କଷିକି ମଟର ଦେଇ ତାକୁ ସିଝେଇ ଦିଏ। ତ ଏଠି ଡିନର୍ କମ୍ପ୍ଲିଟ୍, ତ ଆମେ ଚାଲିଲୁ ଖାଇବାକୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।